यदादित्यगतं तेजो जगद्भाषयतेऽखिलम् यच्चन्द्रमसि यच्चाग्नौ तत्तेजो विद्धि मामकम्। ବନ୍ଧୁଗଣ, ସୂର୍ଯ୍ୟଙ୍କର ପ୍ରକାଶ ପାଇଁ ଆମ ସଂସାର ଚାଲିଥାଏ। ଏହି ପ୍ରକାଶର ତାପ ଯୋଗୁଁ ଜଳର ବାଷ୍ପୀକରଣ ହୋଇଥାଏ ଏବଂ ବର୍ଷା ହୋଇଥାଏ। ବର୍ଷା ହେବା ଦ୍ୱାରା ଶସ୍ୟ ଶ୍ୟାମଳ ଉତ୍ପନ୍ନ ହୋଇଥାଏ ଏବଂ ଆମକୁ ଖାଇବା ପାଇଁ ଶସ୍ୟ ମିଳିଥାଏ, ଯାହା ପାଇଁ ଆମେ ଜୀବିତ ରହିଥାଉ। ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପ୍ରକାଶ ସୂର୍ଯ୍ୟରେ ଅବସ୍ଥିତ, ଯାହା ପାଇଁ ସମଗ୍ର ସଂସାର ପ୍ରକାଶିତ ହୋଇଥାଏ, ଯେଉଁ ପ୍ରକାଶ ଚନ୍ଦ୍ରମାରେ ଅବସ୍ଥିତ ଏବଂ ଯେଉଁ ପ୍ରକାଶ ଅଗ୍ନିରେ ଅବସ୍ଥିତ, ସେଇ ପ୍ରକାଶ ମୋ ଠାରୁ ହିଁ ଉତ୍ପନ୍ନ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଜ୍ୟୋତିରେ ଯେଉଁ ପ୍ରକାଶ ଦେଖାଯାଇଥାଏ, ସେହି ଜ୍ୟୋତି ସ୍ୱୟଂ କୃଷ୍ଣ ହିଁ ଅଟନ୍ତି। ସୂର୍ଯ୍ୟଙ୍କର, ଚନ୍ଦ୍ରଙ୍କର ଏବଂ ଅଗ୍ନିଙ୍କର ପ୍ରକାଶ ଭଗବାନଙ୍କ ଐଶ୍ୱର୍ଯ୍ୟ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଏହି ପ୍ରସଙ୍ଗରେ କଠୋପନିଷଦରେ ଏକ କାହାଣୀ ଅଛି। କୁହାଯାଏ ଯେ ଥରେ ଦେବତା ଏବଂ ଦୈତ୍ୟମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ହେଲା, ଯେଉଁଥିରେ ଶେଷରେ ଦେବତାମାନଙ୍କର ବିଜୟ ହେଲା। କିନ୍ତୁ ତାଙ୍କର ବିଜୟ ଅହଙ୍କାର ସୃଷ୍ଟି କଲା ଏବଂ ଦେବତାମାନେ ଚିନ୍ତା କରିବାରେ ଲାଗିଲେ ଯେ ତାଙ୍କ ନିଜ ଶକ୍ତିରେ ସେମାନେ ଏହା ହାସଲ କରିଛନ୍ତି। ତାଙ୍କର ଅହଙ୍କାର ଦମନ କରିବା ପାଇଁ ଭଗବାନ ଜଣେ ଯକ୍ଷ ରୂପରେ ସ୍ୱର୍ଗର ଆକାଶରେ ପ୍ରକଟ ହେଲେ। ତାଙ୍କର ରୂପ ଅତ୍ୟନ୍ତ ଦୀପ୍ତିମୟ ଥିଲା। ପ୍ରଥମେ ଇନ୍ଦ୍ର ତାଙ୍କୁ ଦେଖିଲେ ଏବଂ ଜଣେ ସାଧାରଣ ଯକ୍ଷ ତାଙ୍କଠାରୁ ଅଧିକ ତେଜସ୍ୱୀ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ଅଗ୍ନି ଦେବତାଙ୍କୁ ତାଙ୍କ ବିଷୟରେ ବୁଝିବାକୁ ପଠାଇଲେ। ଅଗ୍ନି ଯକ୍ଷଙ୍କ ପାଖକୁ ଯାଇ କହିଲେ, ମୁଁ ଅଗ୍ନି ଦେବତା। ସମସ୍ତ ବିଶ୍ୱକୁ ଗୋଟିଏ ମୁହୂର୍ତ୍ତରେ ଜାଳି ଭସ୍ମ କରିଦେବାର ଶକ୍ତି ମୋର ଅଛି। ବର୍ତ୍ତମାନ ତୁମେ ନିଜର ପରିଚୟ ଦିଅ। ଯକ୍ଷ ରୂପୀ ଭଗବାନ ତାଙ୍କ ସମ୍ମୁଖରେ ଏକ ତୃଣ ରଖି କହିଲେ, ଦୟାକରି ଏହାକୁ ଜଳାନ୍ତୁ। ତାଙ୍କୁ ଦେଖି ଅଗ୍ନି ହସିବାରେ ଲାଗିଲେ। ମୋର ଅପାର ଶକ୍ତି ଆଗରେ ଏହି କ୍ଷୁଦ୍ର ତୃଣଟି କ'ଣ? ତଥାପି ଯେତେବେଳେ ଅଗ୍ନି ତାଙ୍କୁ ଜାଳିବାକୁ ଚେଷ୍ଟା କଲେ, ଭଗବାନ ଭିତରୁ ତାଙ୍କର ଶକ୍ତିକୁ ହରଣ କରିନେଲେ। ବିଚରା ଅଗ୍ନି ନିଜେ ଶୀତରେ କମ୍ପିତ ହେବାରେ ଲାଗିଲେ। କୌଣସି ବସ୍ତୁକୁ ଜଳାଇବାର ପ୍ରଶ୍ନ ହିଁ ନଥିଲା। ନିଜ ବିଫଳତାରେ ଲଜ୍ଜିତ ହୋଇ ସେ ଇନ୍ଦ୍ରଙ୍କ ପାଖକୁ ଫେରି ଆସିଲେ। ତାପରେ ଇନ୍ଦ୍ର ବାୟୁ ଦେବତାଙ୍କୁ ଯକ୍ଷଙ୍କର ପରିଚୟ ଜାଣିବାକୁ ପଠାଇଲେ। ବାୟୁ ସେଠାକୁ ଯାଇ ଘୋଷଣା କଲେ, ମୁଁ ବାୟୁ ଦେବତା। ମୁଁ ଇଚ୍ଛା କଲେ ସମଗ୍ର ପୃଥିବୀକୁ ଗୋଟିଏ ମୁହୂର୍ତ୍ତରେ ଓଲଟ ପାଲଟ କରିଦେଇପାରିବି। ବର୍ତ୍ତମାନ ଦୟାକରି ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ। ଯକ୍ଷ ରୂପୀ ଭଗବାନ ପୁଣି ଥରେ ତୃଣର ଖଣ୍ଡଟିକୁ କାଟି ତାଙ୍କ ସମ୍ମୁଖରେ ରଖି ଅନୁରୋଧ କଲେ, ଦୟାକରି ଏହାକୁ ଉଡ଼ାଇ ଦିଅନ୍ତୁ। ତୃଣଟିକୁ ଦେଖି ବାୟୁ ମନେ ମନେ ସ୍ଫୀତ ହାସ୍ୟ କଲେ। ବାୟୁ କ୍ଷିପ୍ର ଗତିରେ ଆଗକୁ ବଢ଼ିବାରେ ଲାଗିଲେ। କିନ୍ତୁ ସେହି ସମୟରେ ଭଗବାନ ତାଙ୍କର ମଧ୍ୟ ଶକ୍ତି ଉତ୍ସକୁ ବନ୍ଦ କରିଦେଲେ। ବିଚରା ବାୟୁ ପାଦଟିଏ ବି ଆଗକୁ ଘୁଞ୍ଚିବା ପାଇଁ କଷ୍ଟ ଅନୁଭବ କଲେ। ତେଣୁ ଅନ୍ୟ କୌଣସି ବସ୍ତୁକୁ ଉଡ଼ାଇବାର ପ୍ରଶ୍ନ ହିଁ ନଥିଲା। ସର୍ବଶେଷରେ ଇନ୍ଦ୍ର ନିଜେ ଯାଇ ସେ ଯକ୍ଷ କିଏ ଜାଣିବାକୁ ଚାହିଁଲେ। କିନ୍ତୁ ଇନ୍ଦ୍ରଙ୍କୁ ଦେଖି ଭଗବାନ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ତାଙ୍କ ସ୍ଥାନରେ ତାଙ୍କର ଦିବ୍ୟ ଯୋଗମାୟା ଶକ୍ତି ଉମା ସେଠାରେ ବିରାଜିତ ଥିଲେ। ଯେତେବେଳେ ଇନ୍ଦ୍ର ସେହି ଯକ୍ଷଙ୍କ ବିଷୟରେ ପଚାରିଲେ, ଉମା ଉତ୍ତର ଦେଲେ, ସେ ଆପଣଙ୍କର ପରମ ପିତା ଭଗବାନ ଅଟନ୍ତି, ଯାହାଙ୍କ ଠାରୁ ଆପଣଙ୍କ ସମେତ ସମସ୍ତ ଦେବତାଗଣ ଶକ୍ତି ହାସଲ କରିଛନ୍ତି। ଆପଣମାନଙ୍କର ଅହଙ୍କାର ନଷ୍ଟ କରିବାକୁ ସେ ଏଠାକୁ ଆସିଥିଲେ। ଶିକ୍ଷା: ଏହା ଜାଣ ଯେ ମୁଁ ସୌରମଣ୍ଡଳକୁ ଉଦ୍ଭାସିତ କରୁଥିବା ସୂର୍ଯ୍ୟଙ୍କ ପ୍ରକାଶ ପରି ଅଟେ। ଚନ୍ଦ୍ରର କିରଣ ଏବଂ ଅଗ୍ନିର ଉଜ୍ଜ୍ୱଳତା ମଧ୍ୟ ମୋ ଠାରୁ ଆସିଥାଏ। Know that I am like the brilliance of the sun that illuminates the entire solar system. The radiance of the moon and the brightness of the fire also come from me. Hare Krishna.